ଓଡ଼ିଆ ଇ ପତ୍ରିକା ନବପଲ୍ଲବର ଉତ୍କଳ ଦିବସ ସଂସ୍କରଣରେ ଶୀତଲ ମିଶ୍ରଙ୍କ ରଚିତ କବିତା ସକାଳ। କଅଁଳିଆ କଞ୍ଚା ସୁନେଲି କିରଣ ଲୁଚକାଳି ଖେଳୁଥାଏ ସେ ଅଧାଖୋଲା ଝରକାରୁ। କୋଇଲିର ମଧୁସ୍ୱର ତାଳେ ତାଳେ କିଛି ଅମାନିଆ ଶୀତଳ ପବନ ଛୁଇଁଯାଏ ଥକା ଦେହଟାକୁ ମୋର। ସକାଳ ତୁମେ ଆସିଲା ପରେ ପରେ ସକାଳ ତୁମେ ଆସ ପୂର୍ବ ଆକାଶର ରକ୍ତିମ ଆଭାରେ। ଧରାବୁକେ ବିଞ୍ଚି ହୋଇଯାଏ ସୁନେଲି ଅଭୀର ଶୀତଳତା ଭରିଯାଏ ମନ ଅଗଣାରେ ସ୍ନିଗ୍ଧ ମଳୟର ଶୀତଳ ସ୍ପର୍ଶରେ। କିନ୍ତୁ କୋଳାରବ ଭଙ୍ଗ କରେ ମୋ ମନ ନିରବତା ସେ ଯେଉଁ ଉପରେ ଥାଇ ଦେଖୁଥାଏ ମୁଁ ଅଧାଖୋଲା ମୁଁ ଝରକା ଫାଙ୍କରୁ। ଲୁଚକାଳି ଖେଳୁଥାଏ ଛିଟାଏ ସୁନେଲି କିରଣ ହାତଠାରି ଡାକୁଥାଏ ମୋତେ ପ୍ରତିଦିନର ବ୍ୟସ୍ତ ଜଞ୍ଜାଳ। ଉଠ ସିତୁ ଆସିଲାଣି ପରା ବ୍ୟସ୍ତତାର ସମ୍ଭାର ନେଇ ସକାଳ। ଧନ୍ୟବାଦ।